କର୍ପୋରେସନ ବ୍ୟାଙ୍କର 114ତମ ପ୍ରତିଷ୍ଠା ଦିବସ ବାଲେଶ୍ୱର ଶାଖା ପକ୍ଷରୁ ପାଳିତ ହୋଇଯାଇଛି। ଏହି ଅବସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ବିବେକାନନ୍ଦ ମାର୍ଗସ୍ଥିତ ଶାଖା କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଥିଲା। ଶାଖା ପରିଚାଳକ ଅଜୟ କୁମାର ପରିଡ଼ା ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ସମ୍ପ୍ରତି ରାଜ୍ୟରେ ଦେଖାଦେଇଥିବା ରକ୍ତର ଅଭାବ ପୂରଣରେ ଏହି ବ୍ୟାଙ୍କ ଭଳି ଅନ୍ୟାନ୍ୟ ସଂଗଠନମାନଙ୍କ ପକ୍ଷରୁ ଆୟୋଜିତ ଶିବିର ସହାୟକ ହୋଇପାରିବ ବୋଲି ଶ୍ରୀ ପରିଡ଼ା ମତ ପ୍ରକାଶ କରିଥିଲେ। ଏହି ଅବସରରେ କର୍ପୋରେସନ ବ୍ୟାଙ୍କର ବାଲେଶ୍ୱର ଶାଖା 5 ବର୍ଷ ଧରି ଗ୍ରାହକମାନଙ୍କୁ ଉତ୍ତମ ବ୍ୟାଙ୍କିଂ ସେବା ପ୍ରଦାନରେ ଅଗ୍ରଣୀ ଭୂମିକା ଗ୍ରହଣ କରିଛି ବୋଲି ସେ କହିଥିଲେ। ଆଗାମୀ ଦିନରେ ମଧ୍ୟ ବ୍ୟାଙ୍କ ଏହି ପ୍ରଚେଷ୍ଟା ଜାରି ରଖିବା ସହିତ ସମାଜ ଗଠନମୂଳକ କାର୍ଯ୍ୟରେ ନିୟୋଜିତ ରହିବ ବୋଲି ଶ୍ରୀ ପରିଡ଼ା ପ୍ରତିଶ୍ରୁତି ଦେଇଥିଲେ। ସାର୍, ଆମର କର୍ପୋରେସନ ବ୍ୟାଙ୍କର ଆଜି ହେଉଛି 114ତମ ପ୍ରତିଷ୍ଠା ଦିବସ। ତ ସେହି ପ୍ରଦର୍ଶନରେ ଆମର ବାଲେଶ୍ୱର ଯେଉଁ ବ୍ରାଞ୍ଚ ଅଛି, ବାଲେଶ୍ୱର ବର୍ତ୍ତମାନ 5ମ ବର୍ଷରେ ଅବସ୍ଥାନ ରହିଲା। ସେଥିଲାଗି ଆମର ଏଇ ଯେଉଁ ସ୍ଥାପନା ଦିବସ ଉପଲକ୍ଷେ ଆମେ କଷ୍ଟମର ପାଇଁ ଗୋଟେ ରକ୍ତଦାନ, ଯେହେତୁ ଗୋଟେ ମହତ୍ତ୍ୱପୂର୍ଣ୍ଣ କାମ, ଆମେ ଗୋଟେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ରଖିଛୁ। ତ ଆମର ବର୍ତ୍ତମାନ 5 ବର୍ଷର ବ୍ରାଞ୍ଚ ପହଞ୍ଚିଲା। ତ ଏଥିରେ ଆମେ ବହୁତ ଗୁଡ଼ିଏ କଷ୍ଟମରଙ୍କୁ ଆମେ ପାଇଛୁ, ଆଉ ବହୁତ ଗୁଡ଼ିଏ ଆମେ ଗ୍ରାହକ ସେବା ମଧ୍ୟ ଲୋକଙ୍କୁ ଦେଇ ଆସିଛୁ। ଆମର ଯେତେ ସବୁ ଭଲ ଭଲ ସ୍କିମ୍ ଅଛି, ସ୍କିମ୍ରେ ଆମେ ବହୁତ ଲୋକଙ୍କୁ ବହୁତ ଇନଷ୍ଟିଚ୍ୟୁଟ୍କୁ ମାନେ ଲିଙ୍କ୍ କରିଛୁ। ଆଗାମୀ ଦିନରେ ମଧ୍ୟ ଆମେ ଏସବୁ ଯେଉଁ ସେବା ଅଛି ଆମେ ସମସ୍ତେ ଡେଡିକେସନ୍ ଅନୁସାରେ କାମ କରିବୁ, ସୋ ଦେଟ୍ ଆମେ ଯେମିତି ଆମେ ଭଲ ଭଲ କଷ୍ଟମର ମଧ୍ୟ ଆମେ ଗ୍ରିପ୍ କରିପାରିବୁ। ତ ଆଜି ଏହି ଦିନରେ ଆମର ମନସ୍କାମନା ଯେ ଆମେ ବହୁତ ମଧ୍ୟ ସେହି ସମାନ ସେବାନିବୃତ୍ତିକୁ ଆମେ କଣ୍ଟିନ୍ୟୁ ରଖିବୁ। ରବିକାନ୍ତ ସିଂ, ସୁରେନ୍ଦ୍ର କୁମାର ମହାଳିକ, ବାସୁଦେବ ନାୟକ, ହରେକୃଷ୍ଣ ସାହୁ, ବିରଜାଲକ୍ଷ୍ମୀ ପାତ୍ର, ଲୋକନାଥ ବଳ ପ୍ରମୁଖ ବ୍ୟାଙ୍କ କର୍ମଚାରୀମାନେ ଏହି ଶିବିର ପରିଚାଳନା କରିଥିଲେ। ଜିଲ୍ଲା ରକ୍ତଭଣ୍ଡାର ଅଧିକାରୀ ଡାକ୍ତର ବସନ୍ତ କୁମାର ଉପାଧ୍ୟାୟଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଶିବିରରେ ରକ୍ତଭଣ୍ଡାର କର୍ମଚାରୀମାନେ ରକ୍ତ ସଂଗ୍ରହ କାର୍ଯ୍ୟ ସମ୍ପାଦନ କରିଥିଲେ।